ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ଖବର ଉପରେ। ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ବ୍ଲକରେ ମକେଦେଶ୍ୱର କ୍ଲବ ଦ୍ୱାରା ଆୟୋଜିତ ଦୁଇଦିନିଆ 20ତମ ଅଲ୍ ଓଡ଼ିଶା ଫୁଟବଲ ମ୍ୟାଚ୍ ଉଦ୍ଘାଟନ ହୋଇଯାଇଛି। ଆୟୋଜିତ ଫୁଟବଲ ମ୍ୟାଚ୍ ତିନିଧର ଧରି ଚାଲିବାର ସୂଚନା ମିଳିଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଅଶୋକ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶିପଡ଼ା ସରପଞ୍ଚ ପିଙ୍କି ବିଶି, ମୁଣ୍ଡଘାଟ ସରପଞ୍ଚ ରଞ୍ଜିତା ଭୋଇ, ଯୁବ ସଂଗଠନର ସଭାପତି ପ୍ରମୋଦ ପ୍ରଧାନ, ସମାଜସେବୀ ବାବୁନ ବିଶି, ସମାଜସେବୀ ରମେଶ ମାହାର ଉପସ୍ଥିତ ଥିଲେ। ପ୍ରଥମ ମ୍ୟାଚ୍ PYC ସମ୍ବଲପୁର ଏବଂ ଭଗତ ଗ୍ୟାସ ସୋନପୁର ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପ୍ଲାନେଟିକ୍ ସଟ୍ରେ 4-3 ଗୋଲ୍ରେ ସମ୍ବଲପୁର ଦଳ ବିଜୟ ହାସଲ କରିଥିଲେ। ସୋନପୁର ଉଲଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଏବଂ ଏହି ଅଞ୍ଚଳର ସମାଜସେବୀ ବିକାଶ ବିଶି ମହୋଦୟଙ୍କୁ ପାଇ ଆମେ ପାଇଅଛୁ ଆଜି। ପଡ଼ିଆରେ ଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି କେହି ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ ନାହିଁ।